ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇଜାଗରେ ଆମର ପ୍ରଥମ ଦିନ ଆମେ ବାହାରି ଯାଇଥିଲୁ ଫାଷ୍ଟ ସୀମାଞ୍ଚଳମ୍। ବାଟରେ ଗଲାବେଳେ ବ୍ରେକଫାଷ୍ଟ କରିକି ଯାଇଥିଲୁ। ବ୍ରେକଫାଷ୍ଟ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ବ୍ରେକଫାଷ୍ଟ ସରିଲା ପରେ ଆମେ ଏଇଠି ବାହାରି ଯାଇଥିଲୁ। ହେଲେ ଏମିତି ପ୍ରୋବ୍ଲେମରେ ପଡ଼ିବୁ ବୋଲି ସାଙ୍ଗମାନେ ଆମେ ଜମା ବି ଜାଣିନଥିଲୁ। ଏଇଠି ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ଆଗ ପଟରୁ, ପଛ ପଟରୁ, ସବୁ ପଟରୁ, ମାନେ ଦେଖନ୍ତୁ ପୁରା ଲୋକ ଘେରିକି ଅଛନ୍ତି। ଆମେ ମଝିରେ ଅଛୁ, ନା ଆଗକୁ ଯାଇପାରୁଛୁ ନା ପଛକୁ ଫେରି ପାରୁଛୁ। ଏମିତି ସିଚୁଏସନ୍ ହେଇଯାଇଥିଲା ନା ଇଚ୍ଛା ଯିଏ ଯୁଆଡ଼େ ଗାଡ଼ି ପସେଇ ଦେଉଥିଲା। ଟୋଟାଲ୍ ପୋଲିସ କଥା ଶୁଣୁ ହିଁ ନଥିଲେ। ଦେଖିପାରୁଥିବେ କେମିତି ଏପଟେ ସେପଟେ ଗାଡ଼ି ରଖି ଦେଉଛନ୍ତି, ଏପଟେ ପସେଇ ଦେଉଛନ୍ତି, ସେପଟେ ପସେଇ ଦେଉଛନ୍ତି। ମାନେ ନିଜ କଥା ହିଁ ନିଜେ ଶୁଣୁଛନ୍ତି। କେହି ଟୋଟାଲ୍ ପୋଲିସ କଥା ଶୁଣୁନାହାନ୍ତି କି କେମିତି ଗାଡ଼ିଟା ମାନେ ରୋଡ଼ କ୍ଲିଅର ହେବ, ସେ କଥା ବି କେହି ଭାବୁ ହିଁ ନାହାନ୍ତି। ଏମିତିରେ ୱାନ୍ ଆୱାର ପଳେଇଥିଲା। ମାନେ ଆମେ ଠିଆ ହେଇଥିଲୁ, ଏତେ ଜୋରେ ଚିଡ଼ଚିଡ଼ା ବିରକ୍ତି ଲାଗୁଥିଲା ନା, ମାନେ ଆଉ ବୁଲିବାକୁ ଇଚ୍ଛା ହିଁ ହେଉନଥିଲା ଏଇ ଗରମରେ। ଆଉ କ'ଣ କରାଯାଇପାରିବ ଏମିତି ପ୍ରୋବ୍ଲେମ୍ ଆସିଲେ? ତାର ଯାହା ହେଲା ହେଲା। ଆମେ ଏବେ ଏଣ୍ଟ୍ରି କଲୁ ସୀମାଞ୍ଚଳମ୍ ଗେଟ୍ରେ। ଏଣ୍ଟ୍ରି କରିବା ମାତ୍ରେ ଦେଖନ୍ତୁ ତାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗିଲା ସେ ଭ୍ୟୁ ଗୁଡ଼ା। ଦେନ୍ ଆମେ ପହଞ୍ଚି ଯାଇଥିଲୁ ସୀମାଞ୍ଚଳମ୍ ମନ୍ଦିରରେ। ଗାଡ଼ି ପାର୍କିଂ କରିବା ଭିତରେ ଆମେ ଏଠି ଡିସାଇଡ଼୍ କଲୁ କି କେଉଁଠି କ'ଣ ଗଜରା ମିଳୁଛି, କ'ଣ ନାହିଁ। ଆମେ ଏଇଠି କଥାବାର୍ତ୍ତା ହେଉଥିଲୁ, ଚାଲ ଆମେ ଦେଖିବା କେଉଁଠି ମିଳୁଛି କି ନାହିଁ। ଆମର ଗଜରା ଲଗାଇବାର ବହୁତ ଇଚ୍ଛା ଥିଲା। ଦେନ୍ ଆମେ ପହଞ୍ଚିଥିଲୁ ଯାଇକି ଗଜରା ପାଖରେ। ଏଇଠି ଆମେ ଗଜରା କିଣିକି ଲଗେଇଦେଲୁ। ସେଠି ସେ ମାଉସୀ ଯିଏ ବି ଟୋଟାଲି ଆମ କଥା ହିଁ ବୁଝିପାରୁନଥିଲେ। ସେ କ'ଣ କହୁଥିଲେ ସେ ଆମେ ବୁଝିପାରୁନଥିଲୁ କି ଆମେ କ'ଣ କହୁଥିଲୁ ସିଏ ହିଁ ବୁଝିପାରୁନଥିଲେ। ଗଜରା ଲଗେଇକି ଚପଲ ଆଉ ଫୋନ୍କୁ ଷ୍ଟାଣ୍ଡରେ ରଖିଦେଇ ଆମେ ମନ୍ଦିର ଭିତରକୁ ପଳେଇଥିଲୁ ଦର୍ଶନ କରିବା ଠାକୁରଙ୍କୁ। ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଏଇଠି ଆମେ ମନ୍ଦିରରୁ ଦର୍ଶନ କରିକି ବାହାରି ସାରିଥିଲୁ। ଶୀତ ଦିନରେ ଏତେ ଜୋର ଖରା ହେଉଥିଲା ଯେ ଏତେ ଜୋର ଗମ ଗମ ହେଇ ଝାଳ ବୋହି ପଡ଼ୁଥିଲା। ଏତେ ଜୋର ଖରା ହେଉଥିଲା, ସେଥିଲାଗି ଆମେ ମୁଣ୍ଡରେ ଦେଇ ଆମେ ଚାଲିଲୁ ଲାଷ୍ଟକୁ ପଣ ଦୋକାନୀ। ଦେନ୍ ବହୁତ ଲେଟ୍ ହେଇଯାଇଥିଲା, ଭୋକ ବି ଲାଗୁଥିଲା। ଆମେ ଟିକେ ଫ୍ରୁଟ୍ସ ବଗେରା ଖାଇ ଦେଇଥିଲୁ। ଦେନ୍ ଆମେ କ'ଣ କରିଥିଲୁ ନା ଫଟୋ ଭିଡ଼ିଓ ସବୁ ସୁଟ୍ କରିଦେଇଥିଲୁ। ଯାହା କରିବା କଥା ଫଟୋ ଆଉ ଭିଡ଼ିଓ ବହୁତ ମାନେ ମାତ୍ରାରେ ଆମେ ସୁଟ୍ କରିଥିଲୁ। ଏଇଠି ଦେଖନ୍ତୁ, ମତେ ଲାଗୁଛି ଦିଦି ଜଣକ ମାନସିକ କରିକି ହିଁ ଏମିତି ବୋଧେ କରନ୍ତି। ଯେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତାପରେ ଆମେ ଟିକେ ଭିଡ଼ିଓ ସୁଟ୍ କରିନେଇଥିଲୁ। ଦେନ୍ ବହୁତ ଲେଟ୍ ହେଇଯାଇଥିଲା, ମାନେ 3ଟା 4ଟା ହେଇଯାଇଥିଲା। ବହୁତ ଜୋର ଭୋକ ଲାଗୁଥିଲା। ବହୁତ ଭଲରେ ଭଲରେ ସବୁ ଦର୍ଶନ ହେଇଗଲା ଠାକୁରଙ୍କର, ବହୁତ ଖୁସି ଲାଗିଲା। ଦେନ୍ ଆମେ ଯାଇ ପହଞ୍ଚିଥିଲୁ ଭାଇଜାଗର ଫେମସ୍ ଜିସାନ ମଣ୍ଡି। ସେଇଠି ଜିସାନ ମଣ୍ଡି ଫେମସ୍ ବୋଲି ଆମେ ରିଭ୍ୟୁ ଦେଖିକି ଯାଇଥିଲୁ। ଦେନ୍ ଆମେ ଯାଇ ସେଠି ପହଞ୍ଚିଥିଲୁ। ଦେଖିବା କେମିତି କ'ଣ ତାଙ୍କର ଖାଇବା ଟେଷ୍ଟ ରହୁଛି। ଫାଷ୍ଟ ଆମକୁ ଦେଇ ଦେଇଥିଲେ ରାଇସ୍ ୱାଟରର ସୁପ୍ ଗୋଟେ ଦେଇ ଦେଇଥିଲେ। ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆମେ ଅର୍ଡ଼ର କରିଥିଲୁ ମଟନ୍ ମଣ୍ଡି ଆଉ ଗୋଟେ ଚିକେନ୍ ମଣ୍ଡି। ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଲାଗିଲା। ଏମିତି କିଛି ଆଜିର ଦିନଟି ଥିଲା।